କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ବୀର ଓଡ଼ିଆମାନଙ୍କୁ ଆପଣ ଜାଣନ୍ତି କି? କଟକ ଜିଲ୍ଲାର ସର୍ଜେଣ୍ଟ ରାଜକିଶୋର ସାହୁ ଜଣେ ଫ୍ଲାଇଟ୍ ଇଞ୍ଜିନିୟର। ମିଗ୍ 17 ହେଲିକପ୍ଟରରେ ଟୋଲୋଲିଂ ପାହାଡ଼ ଦଖଲ କରିବା ସମୟରେ ଶତ୍ରୁମାନଙ୍କ ମିସାଇଲ୍ ଦ୍ୱାରା ତାଙ୍କ ହେଲିକପ୍ଟରଟି କ୍ରାସ୍ ହୋଇଯାଇଥିଲା, ଯେଉଁଥିରେ ସର୍ଜେଣ୍ଟ ସାହୁ ଏବଂ ତାଙ୍କର ଦୁଇ ସହଯୋଗୀ ଦେଶ ପାଇଁ ଶହୀଦ ହୋଇଯାଇଥିଲେ। ମେଜର ପଦ୍ମପାଣି ଆଚାର୍ଯ୍ୟ, ଦ୍ୱିତୀୟ ବାଟାଲିୟନ ରାଜପୁତନା ରାଇଫେଲର ଅଧିକାରୀ, ଟୋଲୋଲିଂ ହିଲ୍ରେ ଭାରତ ସେନାର ଆକ୍ରମଣ ସମୟରେ ଜଣେ ଆହତ ସୈନ୍ୟକୁ ବଞ୍ଚାଇବାକୁ ଯାଇ ତିନୋଟି ଗୁଳିର ଶିକାର ହୋଇଥିଲେ। ତଥାପି ସେ ଯୁଦ୍ଧରେ ଅଡ଼ି ରହିଲେ। 28 ଜୁନ୍ 1999ରେ ସେ ଦେଶ ପାଇଁ ଶହୀଦ ହୋଇଥିଲେ। ଏହି ଦୁଃସାହସିକ କାର୍ଯ୍ୟ ପାଇଁ ତାଙ୍କୁ ମରଣୋପରାନ୍ତ ମହାବୀର ଚକ୍ରରେ ମଧ୍ୟ ସମ୍ମାନିତ କରାଯାଇଛି। ଏଭଳି ଆହୁରି ଅନେକ ବୀର, କଟକର ସିପାହୀ ଗୋପୀନାଥ ମହାରଣା, କେନ୍ଦ୍ରାପଡ଼ାର ଲେନ୍ସ ନାୟକ ସଚିଦାନନ୍ଦ ମଲ୍ଲିକ, ଗଞ୍ଜାମର ନାୟକ ଶ୍ରୀନିବାସ ପାତ୍ର, ବାଲେଶ୍ୱରର ହାବିଲଦାର ଗଙ୍ଗାରାମ ଦାସ, ଅନୁଗୁଳର ସିଗ୍ନାଲ ମ୍ୟାନ୍ ମାନସ ରଞ୍ଜନ ସାହୁ, ଭଦ୍ରକର ନାୟକ ନିରଞ୍ଜନ ବେହେରା ଦେଶ ପାଇଁ ଶହୀଦ ହୋଇ ଓଡ଼ିଆ ମାଟିର ଗର୍ବ ବନିଯାଇଛନ୍ତି। ସେଥିପାଇଁ ତ ସେ ମୁଁ ନୁହେଁ ଯିଏ ଅଭିମାନ କରେ ତାଙ୍କ ପ୍ରେମରେ, ମୁଁ ସିଏ ଯିଏ ଜାଣେ କାର୍ଗିଲରେ ଓଡ଼ିଆର ଲୁହ ଝରିଥିଲା ଗର୍ବରେ। ଭିଡ଼ିଓଟି ସେୟାର କରି ଏହି ଓଡ଼ିଆ ବୀରଙ୍କ କଥା ପ୍ରତ୍ୟେକ ଓଡ଼ିଆଙ୍କ ପାଖରେ ପହଞ୍ଚାନ୍ତୁ।